ଆବାସ ଯୋଜନାରେ ଟାର୍ଗେଟ୍ ଆସିଲା ପରେ ଅଯୋଗ୍ୟଙ୍କୁ ତାଲିକାଭୁକ୍ତ ନେଇ ଅଭିଯୋଗ ଆସିଥିଲା। ହେଲେ ଯୋଗ୍ୟ ସବୁ ବାଦ ପଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ନାକରୁଣ୍ଡି ପଞ୍ଚାୟତ ମୋହନଗିରି ଗାଁର ସାନମାଝି ପାଞ୍ଚ ପରିବାର ଗୋଟିଏ କୁଡ଼ିଆରେ ରହୁଛନ୍ତି। 2019ରେ ଲାଞ୍ଜିଗଡ଼ ବିଧାୟକ ଓ ସେ ସମୟର ବିଡିଓ ଉପସ୍ଥିତ ରହି କାର୍ଯ୍ୟାଦେଶ ଦେଇଥିଲେ। ହେଲେ କାର୍ଯ୍ୟାଦେଶ କିଛି କାମକୁ ନଥିଲା। ପରବର୍ତ୍ତୀ ସମୟରେ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଜନପ୍ରତିନିଧିମାନଙ୍କୁ ଟଙ୍କା ମଧ୍ୟ ଦେଇଥିଲେ। ହେଲେ କିଛି ସୁଫଳ ମିଳିନଥିଲା। ମିଳିଥିଲା ୱାର୍କର ରାମପୁର ଆଣିଯାଇଥିଲି ସେ ଘର ଆଜ୍ଞା ଦୁଇ ଥର ପରେ ଯାରେ ହଁ ବ୍ୟାଙ୍କକୁ ଗଲି ଚେକ୍ କରୁଛି ନାଇଁ ଇଏ ଚେକ୍ କରୁଛି ନାଇଁ ଇଏ ଏଇଟା ସେ ଆମର ପ୍ରତୀପ ଦିଶାରି ଆଜ୍ଞା ଏମ୍ଏଲ୍ଓ ଆର୍ ପି ଏ ଥିଲା ବି ଡ଼ି ଓ ଥିଲା ଥାଏ ସେମାନେ ଥିଲେ ସମିତି ଥିଲେ ସରପଞ୍ଚ ଥିଲେ ସବୁ ଆମର ଫଟୋ ଫୁଟା ନେଇକିରି ସେମାନେ ୱାର୍କର ଦେଲେ ଆମକୁ ଠକି ଦେଲେ ଆଜ୍ଞା ଆଗରୁ ସାନ ମାଝିଙ୍କ ସମସ୍ୟାକୁ ଆମ ମାଧ୍ୟମରେ ବର୍ତ୍ତମାନର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲୁ। ପ୍ରତିଶ୍ରୁତି ଦେଇଥିଲେ ଟାର୍ଗେଟ୍ ଆସିଲେ ଆବାସ ଯୋଗାଇ ଦେବୁ। ହେଲେ ଟାର୍ଗେଟ୍ ଆସିଲା, ଆବାସ ଯୋଜନାରେ ତାଲିକାଭୁକ୍ତ ହେଲେ ନାହିଁ ସାନ ମାଝି। ଆରେ ସେ ଲୋକ ନାଇଁ କି କେନ୍ତା କରି ବିକିଛେ ଖାଇଲନ୍ କି ବାଙ୍ଗିଛେ ଖାଇଲନ୍ ସେ ଲୋକ କେନ୍ତା କରି ନାଇଁ କି ଆମେ ନାଇଁ କି କାନ୍ତି ଡାଲ କୁଡ଼ିଆ ଲଗାଇ ସେ ରହିବୁ କି କି କେମିତି ସେ ରହିବୁ ଆର୍ ଘର ମିଳିବାର ଲାଗତି ଆର କାଣା କାଣା ଆଜ୍ଞା ଆରେ ସବୁଟା ନାଇଁ କି କାଣା କଲେ ସେନା ନାଇଁ କି ଆମଟା ନାଇଁ କି କଲେ ବେଲେ ସେନା ହେବା। ସାନମାଝି ଆବାସର ବାଟକୁ ଚାହିଁ ବସିଛି। ସରକାରୀ ଘର ଖଣ୍ଡିଏ ମିଳିଲେ ଭଙ୍ଗା ଘରକୁ ସଜାଡ଼ିବ। ପ୍ରତିଶ୍ରୁତି ମନେ ପକାଇ ଆବାସ ତାଲିକାଭୁକ୍ତ କରିବେ ବୋଲି ଆଶା ରଖିଛି। ଲାଞ୍ଜିଗଡ଼ରୁ ଭାରତ ବିଶ୍ୱଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।